ନମସ୍କାର। ଆଜି ଗୋଟେ ବିଶେଷ କଥା କହିବାକୁ ଆପଣମାନଙ୍କୁ ଇଚ୍ଛା ହେଲା, ତେଣୁ ଭାବିଲି ଟିକେ କହିବା, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବା। ଆମ ଦେଶ ସ୍ୱାଧୀନ ହେଲା 1947ରେ। ତା ପରଠୁ ଚାଲିଛି ନିର୍ବାଚନ। ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ଜିଲ୍ଲା ପରିଷଦ, ଏମ୍ପି, ଏମ୍ଏଲ୍ଏ ସବୁ ନିର୍ବାଚନ ଚାଲିଛି। ସେ ନିର୍ବାଚନ ପାଇଁ ଆମେ ଗାଁ ଗାଁରେ, ଘରେ ଘରେ ତିନି ଦଳ, ଦୁଇ ଦଳ ହେଇ ସିଏ ଗୋଟେ ବିଭିନ୍ନ ପ୍ରକାର ଗଣ୍ଡଗୋଳ, ଦେଶର ଟଙ୍କା ବି ଖର୍ଚ୍ଚ ହେଉଛି। କିନ୍ତୁ ତାପରେ ଆମେ ପ୍ରକୃତରେ କ'ଣ ଆମେ ଆମ ସରକାର ଆମେ ଗଢ଼ୁଛେ? ଏଇଟା ଏବେ କାହିଁକି ମୋତେ ଭାରି ସନ୍ଦେହକୁ ଆସିଲାଣି। କେବଳ ରାହୁଲ ଗାନ୍ଧୀ କହୁଛନ୍ତି ବୋଲି ନୁହେଁ, କିନ୍ତୁ ମୁଁ ଗୋଟେ ଗଣିତ ହିସାବ କରିକି ଆଗରୁ ଭାବେ, ସେଇଟା ଆପଣମାନଙ୍କୁ ଆଜି କହିବାକୁ ମୁଁ ଚେଷ୍ଟା କରୁଛି। ଆମକୁ ପଢ଼ା ହେଲା, ବର୍ତ୍ତମାନ ଆମ ଦେଶ ଯେଉଁଟା ମାନେ ଗଣତନ୍ତ୍ର ହେଲା for the people, by the people, of the people, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। କିନ୍ତୁ ଏଇଟା ଗୋଟେ ଶୁଦ୍ଧ ଆମକୁ ଗୋଟେ ଭାଲୁ ନା ଗୋଟେ ଭେଳିକି ଭଳିଆ ଆଜ୍ଞା। ବର୍ତ୍ତମାନ ଆମର ନୂଆପଡ଼ା ଇଲେକ୍ସନ୍ ପୁରା ସାମ୍ନାରେ, ସିଆଡ଼େ ବିହାର ଇଲେକ୍ସନ୍ ଚାଲିଛି। ସେ ଇଲେକ୍ସନ୍ ଯେତେବେଳେ ହେଉଛି, ଆମର କୌଣସି ନାହିଁ ଯେ ଆମେ ପାଞ୍ଚ ଜଣ ସେଥିରେ କଣ୍ଟେଷ୍ଟ କରିବେ କି ଦୁଇ ଜଣ କରିବେ କି କ'ଣ। ବର୍ତ୍ତମାନ ନୂଆପଡ଼ାରେ ଦେଖନ୍ତୁ, 14 ଜଣ କଣ୍ଟେଷ୍ଟ କରୁଛନ୍ତି। ମୁଖ୍ୟ ଦଳ ତିନିଟା, କିନ୍ତୁ 14 ଜଣ କଣ୍ଟେଷ୍ଟ କରୁଛନ୍ତି। ଭୋଟର ଧରନ୍ତୁ 100%। କୌଣସି ଜାଗାରେ 100% ଭୋଟ୍ ଦେବାକୁ କେହି ଯାଆନ୍ତିନି, 18% ଯାଆନ୍ତି। ଧରି ନିଅନ୍ତୁ 90% ଭୋଟ୍ ଦେଲେ। କିନ୍ତୁ ଯେତେବେଳେ ଭୋଟ୍ଟା ଡିଭାଇଡ଼ ହେଇଯାଉଛି ଆପଣଙ୍କର, ଯଦି ଜଣେ 20% ଭୋଟ୍ ପାଉଛି, 25% ବି ଧରନ୍ତୁ, ସିଏ ଜିତିଯିବ। କାରଣ ଆଉ ଯେଉଁ ବାକି ରହିଲା 60% ଯଦି ଭୋଟ୍, ଯଦି 80%ରୁ ଏବଭ୍ ଭୋଟ୍ ଦେଇଥାନ୍ତି, ତାହେଲେ 60% ଭୋଟ୍ ଡିଭାଇଡ଼ ହେଇଗଲା। କାହାକୁ 10% ଦେଲେ, କାହାକୁ 5% ଦେଲେ, କାହାକୁ 18% ଦେଲେ, ଏମିତି 20% ପର୍ଯ୍ୟନ୍ତ ହେଇକି ଭୋଟ୍ଟା ଡିଭାଇଡ଼ ହେଇଗଲା। ତାହେଲେ ଭୋଟ୍ ଯେତେବେଳେ 25% ଭୋଟ୍ ଯିଏ ପାଇଲା ସେ ଜିତୁଛି, ତାହେଲେ 70% ବା 60% ଭୋଟ୍ ଭୋଟର ମାନେ ଆମେମାନେ ତାଙ୍କୁ ଭୋଟ୍ ଦେଇନାହେଁ, ତାଙ୍କୁ ଚାହିଁନାହିଁ ଭୋଟ୍ ଦେବାକୁ। ଆମେ ଚାହିଁନାହିଁ ସିଏ ଆମକୁ ଶାସନକର୍ତ୍ତା ହଉ ବା ଏମ୍ପି ହଉ ବା ଏମ୍ଏଲ୍ଏ ହଉ ବା ସରପଞ୍ଚ ହଉ, କିନ୍ତୁ ସିଏ ଜିତୁଛି ଆଉ ଆମକୁ ଶାସନ କରୁଛି। ତାହେଲେ ଏଇଟା ଗଣତନ୍ତ୍ର କେମିତି ହେଲା? ଆଉ ସେଇଟା ପୁଣି ଅନ୍ୟ କଥାଟା ମୁଁ କହୁନି, ସେ ଇଭିଏମ୍ ଭୁଲ, ସେ ମଦ ଦେଇକି ଭୋଟ୍ ଦେବା, ମାରପିଟା କି ଡରେଇ ଧମକେଇ କି ଭୋଟ୍ ବୁଥ୍ କେମିତି, ସେଗୁଡ଼ାକୁ କହୁନି। ପୁରା ସ୍ପଷ୍ଟ ଭାବରେ ଯଦି ଠିକ୍ ଭାବରେ ଭୋଟ୍ ହେଇଥାଏ, ତାହେଲେ 25% ଭୋଟ୍ ଯଦି ଜଣକୁ ଦେଇଦେଲେ, ତାହେଲେ ସିଏ ଆମର ଶାସନକର୍ତ୍ତା ହେଉଛି। ତାହେଲେ ଏଇଟା ଆଜ୍ଞା କ'ଣ ଗଣତନ୍ତ୍ର ହେଲା? ଏଇଟା ଆମ ଦ୍ୱାରା କେମିତି ହେଲା? ଆମେ ତ 50%ରୁ ଅଧିକ ତ ଚାହୁଁନାହାନ୍ତି। ଆଉ ଏବେ ତ ଯେଉଁ ହିସାବ କରାହେଉଛି, ବିଜେଡ଼ିକୁ କୁହାହେଉଛି ଯେ ବିଜେଡ଼ିକୁ ଅଧିକ ପରସେଣ୍ଟ ଭୋଟ୍ ଦେଇଛନ୍ତି, କିନ୍ତୁ ବିଜେପି ଆମକୁ ଶାସନ କରୁଛି। ମୁଁ କୌଣସି ଦଳ କଥା କହୁନି, ଯିଏ ବି ଶାସନ କରୁଛନ୍ତି, ଏଇଟା ଗୋଟେ ସିଧା ଗଣିତ ଦେଖନ୍ତୁ ଯେ ଆମେ ଗୋଟେ ମିଛ ଭେଳିକିରେ ପଡ଼ିଛନ୍ତି। ଏ ଗଣତନ୍ତ୍ର ଆଦୌ ନୁହେଁ। ଏଇ ଯେଉଁ ଭୋଟ୍ ବ୍ୟବସ୍ଥା ଦ୍ୱାରା ଆମର ସୁଶାସନ ଆମେ ପାଇବା ନାହିଁ। ଆପଣମାନଙ୍କର କ'ଣ ମତ, ମୋତେ ଟିକେ କହିବେ କମେଣ୍ଟ ମାଧ୍ୟମରେ। ପ୍ରକୃତରେ ଗଣତନ୍ତ୍ର ଏଇଟା ନା ଗଣତନ୍ତ୍ର ଆଉ ଗୋଟେ ନୂଆ ରୂପ କିଛି ଆସିଲେ ଯାଇ ହେବ, ନା ରାଜତନ୍ତ୍ର ଭଲ ଥିଲା? ଧନ୍ୟବାଦ, ନମସ୍କାର।